ସାଙ୍ଗମାନେ, କ'ଣ ଆପଣମାନେ କେବେ ଷ୍ଟ୍ରିଟ୍ ଷ୍ଟାଇଲ୍ ଦହି ଗୁପଚୁପ୍ ଘରେ ବନେଇ ଟ୍ରାଏ କରିଛନ୍ତି କି? ହଁ ସାଙ୍ଗମାନେ, ମୋ ଫରମାଇସରେ ବୋଉ ରେଡ଼ି କରିଦେଇଥିଲା ମୋ ପାଇଁ ଦହି ଗୁପଚୁପ୍। ପ୍ରଥମେ ସେ କିଛି ପାମ୍ପଡ଼କୁ ନେଇକି ତାକୁ ପୁରା ଗୋଲ ଗୋଲ ଛାଣି ଦେଇଥିଲା। ଛାଣିଦେଲା ପରେ ସେ ଆଗରୁ ପ୍ରସ୍ତୁତ କରିଥିଲା ତାର ଆଳୁ, ପିଆଜ ଓ ମଟରକୁ ନେଇକି ଗୋଟେ ଚମ୍ପିଆନ ମାର୍କା ଆଳୁ ଚକଟା, ତା ସାଙ୍ଗରେ ଗୋଟେ ଚମ୍ପିଆନ ମାର୍କା ପୁରା ଖଟା ପାଣିରେ ରେଡ଼ି କରିଦେଇଥିଲା। ପ୍ଲେଟିଂ କରିବା ଷ୍ଟାର୍ଟରୁ ସେ ଗୁପଚୁପକୁ କଣା କରି ସେଥିରେ ଆଳୁର ଫିଲିଙ୍ଗସ୍ ଦେଇଥିଲା। ଯେହେତୁ ଏଇଟା ଥିଲା ଦହି ଗୁପଚୁପ୍, ତ ସେଥିରେ ସେ ପୁରା ଗୋଟେ ହୋମମେଡ୍ ଥଣ୍ଡା ଥଣ୍ଡା ଦହି ପକାଇ ଦେଇଥିଲା। ତା ଦେହରେ ସେ ଏକ ସ୍ପେଶାଲ ଚଣା ମସଲା ମଧ୍ୟ ଆଡ଼୍ କରିଥିଲା ଓ ତା ଉପରେ କିଛି ସେଉ ଓ ଧନିଆ ପତ୍ର ଦେଇ ପୁରା ଚମ୍ପିଆନ ମାର୍କା ଗୋଟେ ଗାର୍ନିସିଂ ଦହି ଗୁପଚୁପ୍ ପାଗ ରେଡ଼ି କରିଦେଇଥିଲା। ମୋ ପ୍ଲେଟିଂ ଷ୍ଟାଇଲଟା ଏତେ ନିଆରା ଥିଲା ଯେ 5 ଷ୍ଟାର ହୋଟେଲର ଦହି ଗୁପଚୁପ୍ ବି ମାତ୍ ଖାଇଯିବ। ଯେତେବେଳେ ପ୍ଲେଟ୍ଟା ସମ୍ପୂର୍ଣ୍ଣ ରେଡ଼ି ହେଇକି ମୋ ପାଖକୁ ଆସିଥିଲା, ତ ମୁଁ ତ ଏକାଥରେ ସେଠାରୁ 7.5ଟା ଗୁପଚୁପ୍ ତ ଏମିତିରେ ବି ଖାଇ ଦେଇଥିଲି, ଯେଉଁଟାକୁ ଖାଇସାରିଲା ପରେ ମୋ ପେଟରେ ପୁରା ଗୋଳମାଳ ହେଇଥିଲା। ସେଥିପାଇଁ ମୁଁ କିଛି ଜଲଜିରାକୁ ନେଇ ତା ଦେହରେ ଲେମ୍ବୁ ଚୁପୁଡ଼ି ଗୋଟେ ଚମ୍ପିଆନ ମାର୍କା ଘରୋଇ ସ୍ପ୍ରାଇଟ୍ ରେଡ଼ି କରିଦେଇଥିଲି ପିଇବା ପାଇଁ। ମହେନ୍ଦ୍ର ସିଂ ଧୋନିଙ୍କର ଲାଇଟନିଂ ଫାଷ୍ଟ ଆଣ୍ଡ ଷ୍ଟମ୍ପିଂ ଠାରୁ ବି ଆହୁରି ସ୍ପିଡରେ ମୁଁ ପିଇ ଦେଇଥିଲି ସବୁତକ ଜଲଜିରା ପାଣି। ଜୟ ଜଗନ୍ନାଥ।